geliyor. Ardı. Bağcı. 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 जोर जबरदस्ती ग्रामवासी सह मिसि निज स्त्री बाहाघर करि देले इंद्रदेव भिडियो हेउची जोरसोर भावरे भाइराल इंद्रदेवंक स्त्री बयस थिला 40 वर्ष आउ जहाकु बाहा हेले तार बयस थिला मात्र 20 वर्ष इंद्रदेव ग्रामवासी मिसि बाहाघर करि देले ନିଜର 40 ବର୍ଷୀୟ ବୁଢ଼ୀ ସ୍ତ୍ରୀର ବାହାଘର ଇନ୍ଦ୍ରଦେବ କାହିଁକି କଲେ ଏହା ଏବେ ସାଧାରଣ ମହଲରେ ଚିନ୍ତାର ବିଷୟ ପାଲଟିଛି ଆଜ୍ଞା ହଁ ଦର୍ଶକ ବନ୍ଧୁ ଆମେ କହିଦେବୁ ସମସ୍ତ ରହସ୍ୟ 20 ବର୍ଷ ଯୁବକ 40 ବର୍ଷ ଯୁବତୀ ଘଟଣାଟି ହେଉଛି ଲୋଖାପୁର ଗ୍ରାମର ନିଜ ସ୍ତ୍ରୀକୁ ସନ୍ଦେହ କରୁଥିଲେ ଇନ୍ଦ୍ରଦେବ ଶେଷରେ ଘରୁ ଭାଗି ଯାଉଥିବା ସମୟରେ ଧରି ପକାଇଥିଲେ ଇନ୍ଦ୍ରଦେବ ଏବଂ ଗ୍ରାମବାସୀଙ୍କ ସହିତ ଜୋର ଜବରଦସ୍ତି କରିଦେଲେ ବାହାଘର 40 ବର୍ଷୀୟ ମହିଳା ଏବଂ 20 ବର୍ଷର ଯୁବକ ବାହାଘର ତ ସରିଗଲା ଆଜ୍ଞା କିନ୍ତୁ ଯେତେବେଳେ ସିଏ ଘରକୁ ଗଲେ ତାଙ୍କ ଘର ଲୋକ ରଖିବାକୁ ନାରାଜ ତାଙ୍କ ଘର ଲୋକ ଘରେ ରଖିବୁ ନାହିଁ କହିଲେ ଏବଂ ସେତିକି କଥା ନୁହେଁ ନିଜର ଗ୍ରାମବାସୀ ମଧ୍ୟ ଗାଁରୁ ତୋଡ଼ିଦେବା ପାଇଁ ଯୋଜନା କଲେ ଯେ ଆମେ ୟାକୁ ଗାଁରେ ରଖିଲେ ଆମର ଭବିଷ୍ୟତ କ'ଣ ହେବ ଆମର ପୁଅମାନେ ପିଲାମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ 40 ବର୍ଷୀୟ ଯୁବତୀ ଏବଂ 20 ବର୍ଷର ଯୁବକ ମାଇନରେ ଖୁଡ଼ି ପୁତରା ଏହା ଜାଣି ଇନ୍ଦ୍ରଦେବ ସହିପାରିଲେ ନାହିଁ ଓ କରିଦେଲେ ବାହାଘର ଏମିତି ବା ସ୍ତ୍ରୀକୁ କେମିତି ରଖିବେ କ'ଣ ଭୁଲ କଲେ ଇନ୍ଦ୍ରଦେବ କିନ୍ତୁ ଇନ୍ଦ୍ରଦେବଙ୍କୁ ବାଧ୍ୟ କରାହେଲା ଯେ ତୋ ସ୍ତ୍ରୀକୁ ତୁ ରଖ ତୋ ସ୍ତ୍ରୀକୁ ତୁ ସମ୍ଭାଳ କିନ୍ତୁ ଇନ୍ଦ୍ରଦେବ ନିଜ ସ୍ତ୍ରୀକୁ ରଖିଲେ ନାହିଁ କ'ଣ ଭୁଲ କଲେ ଇନ୍ଦ୍ରଦେବ କମେଣ୍ଟ ନିଶ୍ଚୟ କରନ୍ତୁ।